ମୁଁ ଯାଇ କହିବି ବାପା ବାହାରମି କହିହବ କି ଏଗୁଡ଼ା କ'ଣ ଏଗୁଡ଼ା ଭଲ କଥା ସବୁ। ଇଏ ଗଲା ଯୋଉଟା ହେଇନାହାନ୍ତି, ଯୋଉଟା ହେଇକି 3-4 ବର୍ଷ ହେଇଗଲାଣି ତାଙ୍କ ମୁହଁ ଦେଖିବ ଯେମିତି 200 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କ'ଣ ହେଲା ବେ ଠିକ କ'ଣ ବେ ବର୍ବାଦ ହେଇଗଲେ ବର୍ବାଦ। କ'ଣ ହେଲା କହୁନ କ'ଣ ବେ ବାହା ହେଇନଥିଲି ରାତି 12ଟା ବେଳେ ଘରକୁ ଆ 1 ବେଳେ ଘରକୁ ଆ କେହି ଗୋଟେ ଶଳା ପଚାରୁନଥିଲେ କେତେବେଳେ ଆଇଲା କେତେବେଳେ ଗଲା। କ'ଣ ଗୋଟେ ବାହା ହେଇଗଲି ମୁଁ ବେ ବର୍ଷେ ହେଇନି। ମୁଁ ଏବେ 10:30 ବେଳେ ଘରକୁ ଗଲାକୁ ରାତିରେ ଆଗେ ଦୁଆର କବାଟ ଖୋଲି କହୁଛି ପାଟି ଶୁଙ୍ଗେଇଲ ପିଇକି ଆଇଛ ନା। ମୁଁ କ'ଣ କମ୍ପାନୀରେ ଚାକିରି କରିଛି ବେ ଶଳା ଟିପ ମାରିକି ଯିବି ଦସ୍ତଖତ ମାରିକି ଯିବି ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି। କାଲି କହୁଛି ଆଇଓ ତମେ ପୁରା ମୋ ଦିହ ଛୁଇଁକି କହିଥିଲା ଆଉ ପିଇବାନି ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ ତାକୁ କେମିତି ବୁଝେଇବି ତୋ ଦିହ ନୁହେଁ ତ ବ୍ଲାଉଜ ଛୁଇଁଛି ଚିରିଗଲେ ନୂଆ ବ୍ଲାଉଜ। କ'ଣ ହେଲା କହିଲୁ ଲାଇଫ ଏଇମିତି। ତାପରେ ମୁଁ କହିଲି ସାର୍ ଇଏ ଘଟଣା କ'ଣ ଯିଏ ହେଇନାହିଁ ମୁଁ କୁଁ ଯିଏ ହେଇଛି କୁଁ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି ଯେ ମାର୍କେଟରୁ ଚୁଇଙ୍ଗମ୍ କିଣିକି ଖାଇବ ଯାହା ବାହା ହବ ଡିଟୋ ସେଇଆ। ଜଣେ ଗଲା ମାର୍କେଟରେ ଗୋଟେ ଟଙ୍କାଟେ ଦେଇକି ଗୋଟେ ବିଗି ବୁମର ଆଣିକି ଏଇ ବୁମର ଆଣିକି ପାଟିରେ ପକେଇଦେଲା ରଗଡ଼ ମିଠା ରବର ଟଙ୍କାଟେ ଦେଇ କିଣିଛି ଭାରି କସ। ଆଉ ଯିଏ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ ତମେ ଲାଗିବ ସରପଞ୍ଚ କେଣ୍ଡେ କ'ଣ ବେ ଏତେ ହସୁ ବାହାଘର ହେଲା କି ତୋ ଗୋଡ଼ରେ ଅଳତା ଲାଗି ଏବେ ବାହାଘର ହେଲା ଚେନ୍ଟା ଦେଇଛନ୍ତି ଏଇ ହିରୋଣ୍ଡା ଗାଡ଼ିଟା। ଆଚ୍ଛା ଇଏ ଯିଏ ଚୁଇଙ୍ଗମ୍ କିଣିଛି 10 ମିନିଟ୍ ଚୋବେଇଲା ପରେ ମିଠା ରହିବନି। ପଇସା ଦେଇ କିଣିଛି ରବର ତା ଫିଙ୍ଗି ବି ପାରିବନି। ତେଣୁ ସେଇଟାକୁ ଚୋବଉଥିବ କାନ୍ଦୁଥିବ ବାନ୍ଧୁଥିବ। କାହିଁ କିଣୁଥିଲି। ଇଏ ଯିଏ ସ୍ୱାମୀ ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ 2-3 ଥର ବେଲଣା ବାଡ଼ି ଡେକିଛି କାଠ ଫଳିଆ ଖାଇଗଲା ପରେ ମୁଁ ଆପଣ ମିଛ କହୁଛି ଯଦି ଭାବିବେ 5-7ଟା ସତ କଥା କହୁଛି ଏଇଠି। ଆପଣ ଦେଖିବେ ନୂଆ ନୂଆ ଯୋଉଟା ବାହା ହେଇଥିବେ ତାଙ୍କ ମୋବାଇଲ ଦେଖିବେ ତାଙ୍କ ସ୍ତ୍ରୀ ନା କ'ଣ ସେଭ୍ କରିଥିବେ। ଫାଷ୍ଟ 15 ଦିନ ଖଣ୍ଡେ ସୁଇଟ୍ ହାର୍ଟ ମାନେ ସୁଇଟ୍ ଧରୁଛି ଡାଇରେକ୍ଟ ହାର୍ଟରେ ପଡୁଛି ଚୁଇଙ୍ଗମ୍ ଜଷ୍ଟ ପାଟିରେ ପଡିଛି ରଗଡ଼। ବାହାଘର ବର୍ଷେ ପରେ ସୁଇଟ୍ ଆଉ ନାହିଁ ହାର୍ଟ ବି ଆଉ ନାହିଁ ଲେଖା ହେଇଥିବ ୱାଇଫ୍। ସ୍ତ୍ରୀ ନମ୍ବରଟା କ'ଣ ୱାଇଫ୍। ଆଚ୍ଛା ସେଇ ୱାଇଫ୍ ଗୋଟେ ଇଣ୍ଟରେଷ୍ଟିଂ ଶବ୍ଦ ପରୀକ୍ଷାରେ ପଡ଼ିବ। ଯୋଉଗୁଡ଼ା ବାହା ହେଇନାହାନ୍ତି 29-30 ତାଙ୍କୁ ଥରେ ଯାଇକି ପଚାରିବ ୱାଇଫ୍ ମାନେ କ'ଣ ସିଏ ଭାଇ କ'ଣ ବେ ବଢ଼ିଆ ଜିନିଷ କ'ଣ ବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ WIFE। ଯୋଉଟା ବାହା ହେଇକି 4-5 ବର୍ଷ ଗଲାଣି ତାଙ୍କୁ ପଚାରିବ ୱାଇଫ୍ ମାନେ କ'ଣ ବେ ସିଏ ବି କହିବେ ୱିଦାଉଟ୍ ଇନଫର୍ମେସନ୍ ଫାଇଟିଂ ଏଭ୍ରି ଟାଇମ୍। ବାହାଘର ବର୍ଷେ ପରେ ୱାଇଫ୍ 2 ବର୍ଷ ପରେ ପିଲା ପଳେଇ ଆଇଲେ ଗୁଡୁ ସାଇ ସୋମ ଓମ୍ ଶ୍ରଦ୍ଧା ଟୁ ପୁଚୁ କୁଲୁ ପିଲା। 3 ବର୍ଷ ପରେ ସ୍ୱାମୀ ବୁଝିଯିବେ କୋଉ ପିଲା ଛୁଆ ନୁହେଁ କାହାରି ଇଏ ଯିବ ବାହାରି। ସେଇ ନମ୍ବରଟା ସେଭ୍ ହେଇଥିବ ହୋମ୍ ମାନେ ଘର। 4 ବର୍ଷ ପରେ ହିଟଲର 5 ବର୍ଷ ପରେ ଆଉ ସେଭ୍ କରାହବନି। ସାରେ ବସିଛନ୍ତି କିଏ ନା ସାର୍ ଲାଷ୍ଟକୁ 50 ଟି କାଟ ସାର୍ କିଏ ମିସେସ୍ ସାର୍ ଟିକେ କଥା ହେଇଯାଉନାହାନ୍ତି କ'ଣ ଜରୁରୀ କଥା କଦଳୀ କଥା ନା ଜରୁରୀ କଥା ସେଗୁଡ଼ାକ ସାର୍ ତାଙ୍କ ଜୀବନରେ କଥା କହି ଶିଖିଛନ୍ତି। ଏଇନା କହିବୁ ହେଲେ କହିବ ପିଆଜ ନେଇକି ଆସି ନହେଲେ ଟିଉସନ୍ ସାର୍ ପଇସା ମାଗୁଥିଲେ ତାଙ୍କ କଥା ଏତେ। ଆପଣ ଭାଉଜ ମାନେ ରାଣ ପକେଇ ଗୋଟେ କହୁଛି ପରୀକ୍ଷା କରିବେ ସାର୍ଙ୍କ ମୋବାଇଲ ଥରେ ଧରିବେ କାହା ସାଙ୍ଗରେ କେତେ ସମୟ କଥା ହୁଅନ୍ତି ଦେଖିବେ। ବାପା ସାଙ୍ଗରେ ଯଦି କଥା ହେଇଥିବେ ଦୂରରେ ଥିବେ ବାପା ତାଙ୍କ ସହିତ ପାଖାପାଖି 7 ମିନିଟ୍ରୁ 15 ମିନିଟ୍ ଯଦି ଅତି ଇଣ୍ଟିମେଟ୍ ସାଙ୍ଗ ସାଙ୍ଗରେ 45 ମିନିଟ୍। ଆପଣଙ୍କର ଯଦି ସାନ ଭଉଣୀ ଥିବେ ତାଙ୍କ ସହିତ 2 ଘଣ୍ଟା 35 ମିନିଟ୍ ମାନେ ତାଙ୍କ ଶାଳୀ। ଆଉ ସ୍ତ୍ରୀ ସହିତ ଦେଖିବେ 7 ସେକେଣ୍ଡ 3 ସେକେଣ୍ଡ ଦେଖିବେ ପ୍ରାକ୍ଟିକାଲି କେତେବେଳେ। ଆଉ କିଏ ଅଫିସରେ ବସିଥିବେ ଟିକେ ସ୍ତ୍ରୀ ହ୍ୟାଲୋ ଖାଇଲାଣି ଆଉ ଗୋଟେ ରକ୍ ମିଟିଂରେ ଅଛି 3 ସେକେଣ୍ଡ। ଇଏ ହେଉଛି ବାହାଘର। ଭାରି ଇଣ୍ଟରେଷ୍ଟିଂ କଥା ଆକ୍ଚୁଆଲି। ଗୋଟେ ପୁରୁଣା କଥା କହୁଛି ଯେ ଗୋଟେ ରାକ୍ଷସ ଥିଲା ତା ନା ରାବଣ। ସିଏ ଗୋଟେ ରାକ୍ଷସ ବାହାରି କହିଲା କିଏ ବେ ସେ ଭଗବାନ
इमिति काला कहला नारद संगे संगे जाई विष्णु कहले प्रभु प्रभु गोटे राक्षस बात सी कहूँ ना आपन को खातिर करे भगवान कहले किए बे से लक्ष्मी टी गोटा छाड़ सी तो इमिति था सब सी डायरेक्ट आसीपारे ना गोटे अवतार नवा पड़ो सी राम अवतार होके आसिले रावण को मारे रा रे राम रा रे रावण पुणी किसी दिन जाइनी आउ गोटे राक्षस बाहला किए से भगवान डाक मु ट्यूशन करी पुणी नारद प्रभु प्रभु आउ गोटे माल बाचे सी कहूँ आप किए कही पुणी विष्णु आइले कृष्ण होइके आइले करे कृष्ण करे कंस को माइले सेमिति गोटे राक्षस बाहला बलि बाली राजा ताकू बामन होइकी बाली की माइले तांकर एगुड़ा 10 अवतार आपण आगुर सुनिथिबे आमे भाबुजे भगवान 10 अवतार नेकी से इतिहास सरी जाइछि शास्त्र सरी जाइछि एबे आमे जाऊ ना एबे नेखा आइनी 14 अवतार चलछि भगवान कर 10 अवतार सरी गला 11 अवतार होछि एड्स भगवान कर जेते पापी तपी थिले सब खलास तापर आइला स्वाइन फ्लू सी अधा माल खलास तापर आइला एबे लेटेस्ट मालटा कोरोना माने आश्चर्य है आमे जाहू जाहू चालाक हे जाऊ जे भगवान ताहू ताहू रोग तैयारी करछन गुटे मशा बाजी ता नाउची मु देछि डिजिटल मशा एडिस गुटे मशा जानि जंदी जोटा कामुड़ले डेंगू होउची अच्छा से मशार इंटरेस्टिंग आपन को समस्त पिला दिनु कहि दिबे जे जोउटी पानी जमिक रहिबो ओलिया आवर्जना सेठी मशा तैयारी होंदी किंतु एडिसी मशा सेठी हो नाही एसी रूम रे होउची हैला कामुड़ुची 10टा रु 5टा भितरे मन रखिता गोटा सत कथा मु कहूँ एवं आंठुरु तलू को कामुड़ी ताने कौ मानू ये कामुड़ो जो गुड़ा एसी रूम रे अति छइलाट लाइफ बंचुंट टोटाली परिश्रम करूना भगवान गोटे गोटे माल छाड़ुं तो